ଅବିକା ସରକାର ଡିକ୍ଲେୟାର କରିଛନ୍ତି 3100 ଟଙ୍କା ଲେଖା ଧାନ ମଣ୍ଡି। ଆଉ ହଁ 31 ହେଇଗଲା। ହଁ ଆଉ ଆମେ ସେଇ ଗୋଟା ବେପାର ପୁଣି ଚଲେଇଦବା ନା ଆଉ ସିଏ ଧାନ ତାଙ୍କର କାଟନ୍ତୁ। ହଁ ତାହେଲେ ତୋରି କଥାରେ ପଡିଲେ ସବୁ ଯାକ ଲସ୍ ହବ। କଣ ମୋ କଥାରେ? କଣ ତୋ କଥାରେ? ଏବେ ତୁ ତ ବେପାର ବଣିଜ ସାଡୁ ଛାଡିକି ଆସି ଏଠି ମୋ ପାଖରେ ପଇଲୁ। ମୁଁ ଚିନ୍ତା କରୁଛି ତୁ କେମିତି ଭଲରେ 2 ପଇସା ରହିବୁ, ମାନେ ଭଲରେ 2 ପଇସା ରୋଜଗାର କରିବୁ। ତୁ ଶଳାଟି ଯାହା ଯେତେବେଳେ ନିଶା ଖାଇଦଉଛୁ ସନ୍ଧ୍ୟା ବେଳେ ଯାଉଛୁ ତାଙ୍କରି ପାଖରେ ବଉଛୁ ନିଶା ଖାଉଛୁ, ସେଉଠୁ ତାଙ୍କରି ଆଗରେ ମୋରି ମୋର କଥା ଗୁରାକ ସବୁ ଗପ। କୁହନା କାଲି ପା ସେ ଜବରଦସ୍ତ କରିକି କହିଲେ ମୋ ପାଟିରୁ ବାହାରିଗଲା ମେସିନ୍ କଥା। ମଲା ଆଉ କଣ କରିବେ, ଏମିତି ମତେ ଖାଲି ଭେଳଉଛନ୍ତି ଏକର ସେକର ଇଏ କରିକି, ଆଉ ରାତିରେ ମତେ ବସେଇ ଚାଲାକିଆ ପଡିକିନା ତେତେ ଧରି ଦଉଛନ୍ତି। ମୋ କତିକି ଆସିଲେ ମୋ ପାଟିରୁ କଥା ବାହାରିବନି କିଛି। ସିଏ ଜାଣିଛନ୍ତି ୟାକୁ ଧଇଲେ ନାଲୁଆକୁ ଧଇଲେ ସେ ସବୁ କଥା କହିବେ। ତମକୁ ଏକର ସେକର ହେଇ କହିଦଉ ମେସିନ୍ ଟା ଅପେକ୍ଷା ଆଇଥିଲେ ତୁ 2 ପଇସା ପାଇଥାନ୍ତୁ, ମୁଁ 2 ପଇସା ପାଇଥାନ୍ତି। କହିଥାନ୍ତୁ ନା ନାଇଁ? ଘରେ ବସିଲେ କଣଟା ଲାଭ ପାଉଛି? କିଛି ନାହିଁ, ବେକାର। ମୁଁ ଖାଲି କୁହନା ମୁଣ୍ଡ ସକାଳୁ ଟେନସନ। ଆଉ ସେ ଶୁଣ ଆଉ ଗୋଟେ କଥା, ଅବିକା ସରକାର ଡିକ୍ଲେୟାର କରିଛନ୍ତି 3100 ଟଙ୍କା ଲେଖା ଧାନ ମଣ୍ଡି। ଆଉ ହଁ 31 ହେଇଗଲା। ହଁ ଆଉ ଆମେ ସେଇ ଗୋଟା ବେପାର ପୁଣି ଚଲେଇଦବା ନା ଆଉ ସିଏ ଧାନ ତାଙ୍କର କାଟନ୍ତୁ। ମୋ ଖାତାରେ ଯିଏ ସବୁ ଦଉଥିଲେ ଧାନ, ମୁଁ ମୋର 10% ଲେଖା ମୁଁ ମୋର ରଖିକି ଦଉଥିଲି, ମାନେ ତାଙ୍କୁ ପଇସା ଦଉଥିଲି। ମୋ ଖାତାରେ ମୁଁ ମୋର ଦଉଥିଲି ନା ନାଇଁ? ମୁଁ ମୋର ପୁଣି ଗାଡି ଭଡା ହେନା ତେନା ସବୁ ଅଛି ନା ଆଉ ଏଇ କାମଟାକୁ ଅବିକା କହିବା ଯାଇ ଲୋକଙ୍କ ଆଗରେ ସମସ୍ତଙ୍କ ଆଗରେ ଯାଇ ବୁଝେଇବା ଆଉ କଣ ଯେ ମୋରି ଖାତାରେ ଦିଅ ଧାନ, ମୁଁ ତମକୁ କିଛି ଦେବି ଆଉ କଣ। ସେଇଟା ବି ଭଲ ହବ, ବୁଝିପାରୁଛୁ? ତୁ କିଛି କହନା କାହାକୁ କିଛି, ଆଉ ଏ କଥା ଯେମିତି ଫେରବାର ତାଙ୍କ ଆଗରେ ନ କହ। ନା ମୁଁ କିଛି ଆଜିଠୁ କାନ ମୋଡେଇଲେ କିଛି କହିବି ନାହିଁ। ବସନ୍ତଟା ଅଛି ଘରେ ହବ, ଚାଲନ ଦେଖିବା। ଚାଲନ ଦେଖିବା ଚାଲ। ଆଇଲୁ ଆଗ ଏଇଠୁ ଆରମ୍ଭ କରିଦବା। ବସନ୍ତ, ଏ ବସନ୍ତ ହଇବା ଅଛି ନା କଣ ଘରେ? ଆଉ ଆଇଲୁ ବାପା, ଇଆଡେ ଆଇଲୁ। କୁଆଡେ ଯାଇଥିଲୁ ଏତେ ଦିନ ହେଲା? ମୁଁ ତତେ ଦେଖିବାକୁ ପାଉନଥିଲି। ଓହୋ ହଉ ଆଉ ଧାନ କଟାକଟି କଣ ଧାନ ହେଲାଣି ନା ନାଇଁ ବିଲରେ? କଟା ହବ। ହଉ ଶୁଣୁ ବାପା, ଆଉ ଧାନଟା ମତେ ଏଇଥରକ ଦବୁ ନା କଣ କହୁଛୁ? ଭାଇକି ଦବ ଧାନ। ଧାନ ଏ ବର୍ଷ କଣ କହୁଛନ୍ତି 3100 ଟଙ୍କା ହେଇଛି ବୋଲିକା, ଆଉ ମତେ ଦବୁ ତୁ 2950, 2900 ଟଙ୍କା କି 2950 ଟଙ୍କା ମୁଁ ତତେ ଦେବି। ବୁଝିପାରୁଛୁ? ମୋର ପୁଣି ଗାଡି ଭଡା ହେନା ଅଛି ନା ନାଇଁ? ବୁଝିପାରୁଛୁ? ତୋର ତ ବହି ଫହି ନାହିଁ ତୋର ସୋସାଇଟିରେ, ଆଉ ମୁଁ ମୋରି ବହିରେ ଦେଇଦବୁ। ଆଉ ତମେ ବି ସେ ଟେନସନ କାହିଁ ଯିବ? ଭାଇକି ଦେଇଦେଲା ଗଲା, ତମର ଘର ଦୁଆର ନେଇଗଲ। ଆମର ସେଠି ଅବିକା 2 ଦିନ ଅବିକା ଯୋଉ ଧାନ ପଡିବ, ଆମେ ସେଠି କାକରରେ ମସ୍ତ ହବୁ ରାତି ଅନିଦ୍ରା। 100 ଟଙ୍କା ସକାଶେ ଆଉ ଆମେ 100-200 ଯଦି ନ ପାଇବୁ କାହିଁ ସେଥିରେ ମସ୍ତ ହବୁ କହୁ? ବୁଝିପାରୁଛୁ? ତମେ ଆଉ କାହାକୁ ଦବାର ନାହିଁ। ତମର ଆଉ କାହାକୁ ଦବୁ? ଯିଏ ଆସି କିଛି କଣ କହିବ ତମେ ସେଗୁରା ମୁଣ୍ଡ ପୁରେଇବୁ, ଦାଦାଙ୍କୁ କହି ଦାଦା ଦେବେ। ଆଉ ଯାହାକୁ ଦବୁ କେତେ ଟଙ୍କା କହିଲୁ? 2100-2200 ଟଙ୍କାରେ ନେଇଯିବ। କଣ ଲାଭ? ଠକିଦେବୁ, ଓଜନରେ ଠକିବେ। ଆମର ତ ଓଜନରେ ଠକିବାର ନାହିଁ। ଆଉ ଆମର ଯେହେତୁ ତୁ ଆମ ଗାଁ ଲୋକଟା, ଆଉ ତୁ କାହିଁ ଆମର ସବୁବେଳେ ଆମର ମୁହଁ ଚାହିଁ ଆମର? ଆଉ ସେଇଆ କର, ତମେ ଏଇଠି ଦେଇଦବ, ଆମେ ଏଇଠି ଓଜନ କରି ଘରୁ ନେଇଯିବୁ, ଘରେ ପଇସା ଦେଇଦବୁ। ତମ ପଇସା ତମ ପାଖରେ, ଟେନସନ ନାହିଁ। ପଇସା ସାଡୁ ଆସିବା ଯାଙ୍କ ଅପେକ୍ଷା ନା, ମୋର ହାତୁଆ ଦେଇଦେବି, ମୋ ହାତରୁ ଦେଇଦେବି। ବ୍ୟସ୍ତ ହଉନା ହେଲା ଭାଇ, ଚାଲ ଯିବା। ଯୋଉ ଆଗରେ ଚାଲୁ, ଯୋଉ ଆଙ୍କ ଘରକୁ ଯିବା। ଓ ସେଇ ଯୋଉ ବ୍ରାହ୍ମଣ ସାହି ଆଡେ ଟିକେ ତାଙ୍କର ସିଏ ଭାଇ ଗୋଟେ କଥା ମୁଁ ବୁଝିପାରୁନି। କଣ ପୁଣି ତୁ ମଣ୍ଡିରେ ତ 3100 ଟଙ୍କା ଧାନ, ତମେ ତ ଆଙ୍କୁ କହୁଛ 2950, 3000। କେତେ ଟଙ୍କା ଲାଭ? ଲୋଡିଂ ଅଛି 30 ଟଙ୍କା, ଗାଡି ଭଡା ନବ 70 ଟଙ୍କା, ଏଇଠି ତ ହେଲାଣି 3100। ସେଠୁ ତମେ ପୁଣି ଯିବ, ସେଠି 2 ଦିନ କାକରରେ ରହିବ, ଜଳଖିଆ ଭଲ ମନ୍ଦ ହେନ ତେନ ପାନ ବିଡି ଏଗୁରା ସବୁ ଅଛି। ତମେ କେତେ ପଇସା ଲାଭ କରିବ? ବେକାରିଆ କାମ ଗୁରା କରୁଛ, ମୁଁ ବୁଝିପାରୁନି। କଣ ମୋର କଣ ଲାଭ ନାହିଁ ବୋଲି ମୁଁ କଣ ମାଗଣାରେ ଧଉଡୁଛି ସକାଳୁ ଏପର୍ଯ୍ୟନ୍ତ? କଣ 2900 3000 କହୁଛ, ଖର୍ଚ୍ଚ 100 ଟଙ୍କା ଯିବ, ଆଉ କୁଆଡେ 3100 ତ ଏଇଠି ପଇଲା, ମଣ୍ଡିରେ ତ 3100 ଟଙ୍କା। ଦେ ପାନ ଦଉଛୁ? କଣ ସେମିତି କରିବି? ଏଇ ଶୁଣୁ, ନାଇଁ ତତେ କହିବିନି। କଣ କହୁନ? କହିବିନି ମୁଁ କଣ କହିବିନି ମାନେ କଣ? ଏବେ କହିଲେ ତୁ ସନ୍ଧ୍ୟା ବେଳକୁ ଚଇଦା ପକିରେ ଆଗରେ ଗୋଟାଏ ଭୁଲ ହେଇଯାଇଥିଲା, ସେଇ ଆଉ ସବୁବେଳେ ମତେ କହୁଛ, ମତେ ଗୋଟେ ବିଶ୍ୱାସ ଭଳିଆ ଲାଗୁଛି। ଆବେ ହଇ ଶୁଣୁ, କଣ ଯୋଉ କୁଇଣ୍ଟାଲ ଓଜନ ହବ ଧାନ, ମୋର ଯୋଉ କମ୍ପ୍ୟୁଟର ଦଣ୍ଡିଟା ତ ସିଏ ଆସିବ, ଆମରି ଆସିବ। ସିଏ ବା କୁଇଣ୍ଟାଲ ଜିନିଷ ସିଏ 80 କିଲି ହବ। କେମିତି ହବ ପୁଣି ତତେ ଶିଖେଇ? ଏବେ ହଇ ଶୁଣୁ,
ଯୋଉ କମ୍ପ୍ୟୁଟରରେ ଯୋଉ ଲେଖା ହଉଛି ଯୋଉ ଏତିକି କୁଇଣ୍ଟାଲ ସିଏ ଏବେ ହାତ ମାଇନସ ନୁହଁ ଆଉ ସେ ଡାଇରେକ୍ଟ ମୁଁ କମ୍ପାନୀ ବାଲା ସାଙ୍ଗରେ କଥାବାର୍ତ୍ତା ହେଇକି ସେ କମ୍ପ୍ୟୁଟରରେ ଏକାଥରେ ବାଡେଇକି ନେଇଯାଇଛି କଣ ମାନେ କୁଇଣ୍ଟାଲ ଜିନିଷ 80 କିଲୋ ହବାଟା ଥୟ ନାଇଁ ମ ହଁ ଭାଇ ତମ କମ୍ପ୍ୟୁଟର ଏମିତି ଖୋଲିଦବୁ ଚାଲ କିଏ କାଳେ କିଏ ଭାବିବେ କଣ ତା ତଳେ ନାଗିଛି କି କଣ ହେଇଛି ସେ ସବୁ ନାହିଁ ମାନେ ସେ ନଉଟେଇ ପଟେଇ ଦେଖୁନାହାନ୍ତି ଯିଏ ତାଙ୍କର ଦେଖିବା କଥା ଭାଇ ତମ ମୁଣ୍ଡକୁ ମାନିଲି ସେମିତି ଚୁଟି ଧଳା ଚାଲ କୋଉଠିକି ଯିବା ଚାଲ ଚାଲ ହଉଛି ସେ ତାଙ୍କ ଏଠି ଭାଇ ଦାଦା ଦୋକାନ ଅଛି ତାଙ୍କ ଘର ଦେଖୁନ ଘର ପାଖ ଲୋକଙ୍କୁ ଗାଡି ଫେଲେ କଣ ଇଏ କହିଚାଇ ଦବ ଚୌଦା ପକ୍ଷୀଙ୍କ ଆଗରେ କାହିଁ କହିବ ତାଙ୍କର ଭଲ ଉପାୟ ଆମେ ଅଧିକା ପଇସା ଦେଇ ଧାନ ନଉଛେ ସେ କହିବେ କାହିଁ ତାଙ୍କର ଆଉ ଲାଭ ହବ ତମେ ଆସ ଆଉ ଚାଲେ ଦେଖିବା ଚାଲ 2-3 ବସ୍ତା ତ ଏଠି ହେଇଯିବ ହଁ ତମର ତ କାମ ଏ ବିଜୟ ଧାନ ଦେବୁନି ଧାନ ଦେବିନି ଆଉ କଣ ମୋରି ଖାତାରେ ଦେବୁ ମୋରି ଖାତାରେ କଣ କେମିତି ସିଷ୍ଟମ ମୁଁ ତ କଣ ସିଷ୍ଟମ କଣ 3100 ଟଙ୍କା ତ ସରକାର କରିଛନ୍ତି ମୁଁ 2950 କି 3000 ଟଙ୍କା ତତେ ଦେବି ତୁ ନିଜ ଭାଇଟା ଭଳିଆ ଶୁଣ ଘରକୁ ଘର ନାଗିଛୁ ଆଉ କଣ ଏଥର ନୁଚା ଥବା କଣ ନାଇଁ ସେମିତି ହେଲେ ଆଉ କଣ 100-200 ପରିଶ୍ରମ ମୁଁ 5 କୁଇଣ୍ଟାଲ ଖଣ୍ଡେ ଦେବି ଆଉ 5 କୁଇଣ୍ଟାଲ ନଗଦ ପଇସା ବାକି ନାହିଁ ପଇସା ହାତରେ ନବୁ ଏ ହାତରେ ନବୁ ସେ ହାତରେ ଦବୁ ଆଉ ତମେ କିଏ କହୁଥବ ମଣ୍ଡିରୁ ପଇସା ଆଇଲେ ମୁଁ ଦେବି ସେ ବେପାର ମୋର ଭାଇ ସାଙ୍ଗେ ସାଙ୍ଗେ ଆମକୁ ଯଦି ନ ଦବ 2200 ଟଙ୍କା ତତେ ଯଦି ପୋଷେଇବ ତୁ ତୋର ଦବୁ ଆଉ କଣ ଆମେ 2900 ଟଙ୍କା 3000 ଟଙ୍କା ଯାଏଁ କରୁ ତମର ଫାଇନାଲ ହେଲା 5 କୁଇଣ୍ଟାଲ ତାଙ୍କର 5 ତାଙ୍କର ସିଏ ଯାହା ବସନ୍ତ ଦବ ବସନ୍ତ ବହୁତ ଦବ ଆଉ ତାଙ୍କ ଘରକୁ ପଳେଇବା ଚାଲ ପଳେଇଲେ ହେଇଯିବ ମାମୁଁ ହଁ ପୁଣି ଗୋଟା ଫନ୍ଦି ଫିକର ଆରମ୍ଭ କରିଦେଲ କଣ ଫନ୍ଦି ଫିକର ଦେଖିଲୁ ଆମେ ମେସିନ ତମେ ଆଣିବ ବୋଲି ତମକୁ ଆମେ ବି ବୁଝୁଥିଲୁ କଣ ହେଲା ତମର ମେସିନ ଆଣନା ଆମେ ଆମର ଆମ ବ୍ୟବସ୍ଥା ପୁଣି ଆମେ ଚଳିବୁ କେମିତି ଆମେ ବ୍ୟବସ୍ଥା ଦେଖିବୁ ନା ନାଇଁ ମାମୁଁ ଏ ସକାଳୁ ଯାଇ ସେ ଅନିମା ଜଇଁକି ଭୂତେଇ ଭାତେଇ ତାକୁ କହିଦେଇ ଯାଇଛ ଧାନ ତମର ନେବି 3150 2900 ନା 30 2950 ନହେଲେ 3000 ରେ 3100 ଟଙ୍କାରେ ଧାନ ସିଏ କାହିଁ ଯିବ 2 ଦିନ କାଳ ସେଠି କାକର ମେକର ପଡିବ ସେଠି କାହିଁକି ଆମେ ଆମର ପରିଶ୍ରମ କରିକି ନବୁ ଆମେ ଆମର ଯୋଉ 70-80 ଯିବ ଟଙ୍କା 20 ଆମେ ପାଇବୁ ସେ 20 ହଉ କି 50 ହଉ ମାନେ ବୁଝିପାରୁଛୁ ସରକାର ଦଉଛନ୍ତି 3100 ଟଙ୍କା କିନ୍ତୁ ଏମାନେ ମଣ୍ଡି ଯାଏଁ ନଉଛନ୍ତି 3200 ଟଙ୍କା ଖର୍ଚ୍ଚ କରିକି କଣ 3200 ମାନେ ଲାଭ ନଥାଏ କି କେହି ବଣିଜ କଲେଣି ଲାଭ ମାମୁ କେମିତି କରିବ କହୁନୁ ଦାଦାଙ୍କର ସେ ଦଣ୍ଡି ଯୋଉ ଟାମ୍ପରିଂ କରିଦେବେ ପ୍ରଭୁ ଦଣ୍ଡିକି ଯିଏ ମାରିବ ସିଏ ଚଳି ପାରିବଟି ଦେଖୁ କେମିତିଆ କଥାବାର୍ତ୍ତା କରୁଛନ୍ତି ଭାଇ ମାନେ ବାବା ସହି ଦଣ୍ଡିକି ଆମେ ଆଜି ପରୀକ୍ଷା କରି ଯାଇଛୁ ଗୋଟା କୁଣ୍ଡା ବସ୍ତା ଓଜନ କଲୁ ଆଙ୍କ ଦୋକାନରୁ ଆଣିକିରି ବିଶ୍ୱାସ କରିବେନି 50 କିଲୋ 2 ଥର କରି ଆଙ୍କ ଦୋକାନରେ ଟେଷ୍ଟ କରିକି ଆଇଲୁ ମାମୁ ଦଣ୍ଡରେ ପକେଇଲା ବେଳକୁ ସିଏ ହଉଛି 30 କିଲୋ ମାନେ 20 କିଲୋ ମାଇନସ ଆବେ ସେଇଟା ବଢି ଯାଇଥିବ ସେଇଟା ଖରାପ ଥବ ଦେଖିଲୁ ମାନେ ଧାନ ତମେ କୁଇଣ୍ଟାଲ ଦବ ମାନେ 80 କିଲୋ ପଇସା ପାଇବ ତମେ ଭାବିବ ମୁଁ କୁଇଣ୍ଟାଲ ଧାନ ବାବା ସଙ୍ଗି ଦେଲି କିନ୍ତୁ 80 କିଲୋର ପଇସା ପାଇବ ନହେଲେ ତମେ ଚିନ୍ତା କର ଗଭର୍ଣ୍ଣମେଣ୍ଟ ତ 3100 ଟଙ୍କାରେ ଦଉଛନ୍ତି ଇଏ ଘରେ ଦଉଛନ୍ତି 3000 ରେ ପୁଣି ଲୋଡିଂ ଅନଲୋଡିଂ ଅଛି ସେଠି 2 ଦିନ କାଳ ବସିବେ ଖାଇବେ ପିଇବେ କେତେ କଣ ଅଛି କେମିତି କୋଉଠୁ ଆଣିଦେବେ କଣ ଘରେ ତାଙ୍କର ମେସିନ ଲଗାଇଛନ୍ତି ମାମୁର ଏ ଯୋଉ ସିଷ୍ଟମ ଆମେ ଆପଣ ମାନଙ୍କୁ ସଚେତନ କରୁଛୁ ବାବୁ ତାହେଲେ ଏମିତିଆ କଥା ମୁଁ କହିଥିଲି 5 କୁଇଣ୍ଟାଲ ଦେବି ଜମା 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 ମୁଁ ଆଉ ଦେଇପାରିବିନି ତମେ ଏମିତି ଆମେ ଭାବୁଛୁ ଆମେ କେମିତି ଜାଣିଲୁ ତାଙ୍କରି ଯୋଉ ଶାଳକ ବୁଲୁଛି ତାଙ୍କ ସାଙ୍ଗରେ କାଲି ସନ୍ଧ୍ୟା ବେଳେ ଗୋଟେ ନ୍ୟୁଜ ଦେଇଥିଲା ଆଜି ସକାଳୁ ଆଉ ଗୋଟେ ପ୍ୟାକ୍ ନେଇଗଲା ଆଜି ପୁଣି ସବୁ ବର୍ଣ୍ଣନା କରିଦେଲା ଆଉ ତାହେଲେ କହିଦେଲି ଆମର ଧାନ ବେପାର ତୁ ପଳା ତୁରନ୍ତ ପଳା ପଳା ଏଠୁ ମୋ ବେପାର ତୁ ବୁଡେଇ ଦେବୁ ଯା ଜଣା କଲା ବଢିଆ ପିଲା ଧାନ ବେପାର କରି ମାମୁଁ ହେଲେ କଣ ବଢିଆ ମାମୁଁ ଗୋଟିଏ ପ୍ୟାକରେ ମାମୁଁ ସବୁ କହିଛି ତମେ ଆଇଲ ତମେ କାହିଁ ସେମିତି ରାଗୁଛ ତୁ ଗଲୁ ବାଡୁ ତମେ ଚାହିଁଲ ସିଏ ବେକାରିଆ କଥା